ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନର ସକାଳ ପୂଜା ଆମ ଘରେ କେମିତି ହୁଏ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରି। ସନ୍ଧ୍ୟାର ଆରତି ପରେ ଠାକୁରଙ୍କ ବାସନକୁ ଭଲ ଭାବରେ ମାଜି ଦେଇଥାଏ ଏବଂ ଫୁଲ ସବୁ ଖୋଲି ନେଇଥାଏ। ଭୋଗ ଥାଳି ମଧ୍ୟ ଖୋଲି ନେଇ ଠାକୁର ହେବା ପାଇଁ କିଛି ପାଣି ନେଇଯାଇଛି। ତାଙ୍କୁ ଭଲ ଭାବରେ ଗୋଟେ କପଡ଼ାରେ ସବୁ ଠାକୁରଙ୍କୁ ପୋଛି ନେଇଛି। ପ୍ରତ୍ୟେକ ଦିନ ଠିକ୍ ଏହିପରି ଭଳି ଭାବରେ ଆମ ଘରେ ପୂଜା ହୋଇଥାଏ। ମୁଁ ଠାକୁରଙ୍କୁ ଏଠି ଚନ୍ଦନ ଲଗେଇ ଦେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ଆମ ଘରେ ଜଗନ୍ନାଥ ଠାକୁର ଅଛି, ତ ମୁଁ ସେଥିପାଇଁ ଏଠି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ତୁଳସୀ ଲଗାଏ। ଏଠି ଧୂପ ଟିକେ ମୁଁ ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଆପଣ ଚାହିଁଲେ ଦୀପ ବି ଲଗେଇ ପାରିବେ। ତ ଏଠି ମୁଁ ଭୋଗ ଛଡ଼େଇ ଦେଇଛି। ଦେଖନ୍ତୁ, ମୁଁ ଏମିତି ନିତିଦିନ ପୂଜା କରେ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍